ମାମୁନି କଥା କାହିଁ ପଚାରୁଛନ୍ତି ଆଜ୍ଞା? ସିଏ ମୋ ଲେବୁଲ ଲୋକ। ସେ ଗୌଡ଼ ସାହିର କାହା ଘର ପଶିଥିଲା, ତାକୁ ସେ ଗାଁ ଲୋକ ମାନେ ଅରୁଆ ଡାଲମା ଦେଇଥିଲେ, ସେ କଥା ତାକୁ ପଚାରିବେ। ତା we of ଟକିଂଟା ଆପଣ ଜାଣିପାରୁନାହାନ୍ତି, ସେ କେମିତି କଥାବାର୍ତ୍ତା କରୁଛି ଗୋଟେ ମାଲିକ ନାଁରେ, ଗୋଟେ ମାନେ ମ୍ୟାନେଜରଙ୍କ ନାଁରେ। ନାଣ୍ଡୁ ବାବୁ ତାର ପୁରା କ୍ଲାରିଟି ମେଣ୍ଟେନ୍ କରିଦେଇଛନ୍ତି। ଇଏ କରିଛନ୍ତି ଯେ ଆପଣଙ୍କୁ କିଏ ବୋଲି ପ୍ରଶ୍ନ କରିଛନ୍ତି ଏବଂ ସେ ବି ଅଭିଯୋଗ ଆଣିଛନ୍ତି ନାଣ୍ଡୁ ବାବୁଙ୍କ ନାଁରେ। ମାମୁନି କଥା କାହିଁ ପଚାରୁଛନ୍ତି ଆଜ୍ଞା? ସିଏ ମୋ ଲେବୁଲ ଲୋକ। ସିଏ ଗୋଟେ କଥା କହିବ, ମୁଁ ତା କଥା ମାନିବି? ତା ସିସିଆର ଶୁଣିବେ। ମାୟାନଗରୀ ଯାତ୍ରା ପାର୍ଟିରୁ 4 ମାସ ଥିଲା, ପାର୍ଟିଟାକୁ ଭାଙ୍ଗି ଦେଇକି ପଳେଇ ଆଇଲା। ଫାର୍ଷ୍ଟ ଥିଙ୍ଗ ତାକୁ। ସେକେଣ୍ଡ ଥିଙ୍ଗ ପଚାରିବେ କାହିଁକି ଇନ୍ଦ୍ରଭୁବନରୁ ଆଖଡ଼ା ଘରୁ ତାକୁ ବିଦା କରିଦେଲେ। ଥାର୍ଡ, ଏଇଥର ଯୋଉ ଅଶୋକ ସମ୍ରାଟର ଆଖଡ଼ା ଘରୁ ହଉଥିଲା, ସେ ଗୌଡ଼ ସାହିର କାହା ଘର ପଶିଥିଲା, ତାକୁ ସେ ଗାଁ ଲୋକ ମାନେ ଅରୁଆ ଡାଲମା ଦେଇଥିଲେ, ସେ କଥା ତାକୁ ପଚାରିବେ। ଆଉ ସିଏ ମୋ ଲେବୁଲ ଲୋକ ନା, ତା କଥା ମତେ ପଚାରିଲେ। ଆଉ ସିଏ ଯୋଉ ମତେ କହିଛି ଯେ କ'ଣ ସିଏ କିଏ, ସେ ସମୟ ଆସିଲେ ସେ ଜାଣିପାରିବନି ମୁଁ କିଏ। ଏ କ୍ଲାସ ଅନୁଷ୍ଠାନ ଅଭିଧାନରୁ ତା ନାଁଟା ଲିଭିଗଲାଣି, ସେ ଜାଣିପାରୁନି। ତା we of ଟକିଂଟା ଆପଣ ଜାଣିପାରୁନାହାନ୍ତି, ସେ କେମିତି କଥାବାର୍ତ୍ତା କରୁଛି ଗୋଟେ ମାଲିକ ନାଁରେ, ଗୋଟେ ମାନେ ମ୍ୟାନେଜରଙ୍କ ନାଁରେ। ସେଇଠୁ ଆପଣମାନେ ଜାଣିପାରୁଥିବେ ସେ କି ଧରଣର କଳାକାର। ପୂଜା ଯୋଉ ବର୍ତ୍ତମାନ ଅଭିଯୋଗ ଯୋଉ ଆଣିଲେ ଯେ ମତେ ଏମିତି କହୁଥିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ ନାଣ୍ଡୁ ବାବୁଙ୍କ ନାଁରେ, କିନ୍ତୁ ଯୋଉ ଯାତ୍ରା ବର୍ତ୍ତମାନ ଯାତ୍ରା ମଞ୍ଚରେ ତ ଶାଳୀନତା ଭିତରେ ରହୁଛନ୍ତି, ମଞ୍ଚ ବାହାରେ ଅଭିନେତ୍ରୀ ସିଧାସଳଖ ଟାର୍ଗେଟ କରୁଛନ୍ତି, କାହାକୁ ପ୍ରଯୋଜକଙ୍କୁ ଟାର୍ଗେଟ କରୁଛନ୍ତି, ତ ସେ ଥାନାର କାହିଁକି ମାନେ ଅଭିଯୋଗ କରୁନାହାନ୍ତି କ'ଣ ପାଇଁ? ତା ଭିତରେ କିଛି କାରଣ ଆପଣ କ'ଣ ମାନେ ସନ୍ଦେହ କ'ଣ କରୁଛନ୍ତି? ଆପଣ ଯେଉଁ କଥାଟି ପଚାରିଲେ, ମୁଁ ସେ ବିଷୟରେ ମୁହଁ ଖୋଲିବି ନାହିଁ। କାରଣ ମୁଁ ମୁହଁ ଖୋଲିବି, ସେ ପୂଜା ବୋଲି ଝିଅଟି ସିଏ ପୁଣି ମୋତେ ଶୋଧିବ। ତେଣୁ ସେକେଣ୍ଡ କଥା ହେଉଛି, ନାଣ୍ଡୁ ବାବୁ ତାର ପୁରା କ୍ଲାରିଟି ମେଣ୍ଟେନ୍ କରିଦେଇଛନ୍ତି। ମିଡ଼ିଆ ସାମ୍ନାରେ ତାର ସବୁ ଜିନିଷ ସେ କରିଦେଇଛନ୍ତି। ମୋଠୁ ବେଟର ଆପଣମାନେ ଜାଣିଥିବେ। ତା କଥା ମୋତେ ପଚାରନ୍ତୁନି। ସେକେଣ୍ଡ ଥିଙ୍ଗ ଯେଉଁ କହିଲେ ଯେ ସୋସିଆଲ ମିଡ଼ିଆଟା ଆଜିକାଲି ଗୋଟେ ମୁଁ ଭାବୁଛି ପୁରା ମାନେ କ'ଣ ଗୋଟେ ଇଜି ଏଟା ହେଇଯାଉଛି, ଯେଉଁଥିପାଇଁ କି ସମସ୍ତେ ଆସି ଗୋଟେ ସୋସିଆଲ ମିଡ଼ିଆରେ ଯିଏ ଯାହା ପାରେ ତାହା ସେ କହିଦେଉଛି। ତେଣୁ ତା କଥା ନ ପଚାରିବା ଭଲ। ଆଇନର କଥା ଆପଣ କହିଲେ ଯେ ସେମାନେ ଯାଇଛନ୍ତି ଆଇନ ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ କି, ସିଏ ଦେଖା କରନ୍ତୁ, ସେଥିରେ ଆମର କିଛି ମତଲବ ନାହିଁ। କାରଣ ଆମେ ସମସ୍ତେ ଆଇନର ପରିଧି ଭିତରେ ଅଛନ୍ତି। ଆଇନ ମନ୍ତ୍ରୀ ତାଙ୍କର, ମୁଖ୍ୟମନ୍ତ୍ରୀ ତାଙ୍କର। ସିଏ ବି ଆମର ମୁଖ୍ୟମନ୍ତ୍ରୀ, ସିଏ ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ସାରା ଓଡ଼ିଶାର ଆଇନ ମନ୍ତ୍ରୀ। ତେଣୁ ସମସ୍ତେ ଆମେ ଯେଉଁ ଆଇନର ପରିଧି ଭିତରେ ରହିଛେ, ସମସ୍ତେ ଆମେ ଆଇନକି ସମ୍ମାନ ଦେବା ଉଚିତ। ତାଙ୍କର ସେ କେସ୍ ଥାନାରେ ଅଛି। ଆଇନ ଉପରେ ଆମର ବି ଯଥେଷ୍ଟ ବିଶ୍ୱାସ ଭରସା ଅଛି। ଆମେ ବି ଆଇନକି ସମ୍ମାନ ଦଉଛେ, ଦବା। ତେଣୁ ଆଇନ ଯାହା ବିଚାର କରିବ, all are accepted, all are bound to accept it. କାହିଁକି କିଛି ଆକ୍ସନ ନେଉନାହାନ୍ତି? ତାଙ୍କ ନାଁରେ ବାରମ୍ବାର ଅପବାଦ ଦିଆଯାଉଛି, ତାଙ୍କୁ ଗାଳି ଦିଆଯାଉଛି, ତାଙ୍କ କିନ୍ତୁ ନାଁରେ କୋର୍ଟରେ କାହିଁକି ଆଶ୍ରୟ ନେଇପାରନ୍ତି କାହିଁକି? ବିଭିନ୍ନ ବାଟ ଅଛି, କାହିଁକି ଯାଉନାହାନ୍ତି ସେଠି? ନିରବ ରହିବା ପଛରେ କାରଣ କ'ଣ? କିଛି ସତ ଲୁଚିଛି କି ତା ପଛରେ? ଠିକ କଥା। ଆପଣ ଦେଖିଛନ୍ତି, ଯେଉଁ ଗଛର ମିଠା ଫଳ ଫଳେ, ସେଇଠି ସମସ୍ତେ ବେଶୀ ଟେକା ମାରନ୍ତି। ତେଣୁ ନାଣ୍ଡୁ ବାବୁ କାହିଁକି କିଛି କହୁନାହାନ୍ତି? ଆପଣ ଭାବୁଛନ୍ତି କି ସିଏ ତାଙ୍କର କିଛି ମାନେ ଲୋପ ଇଏ ରହିଛି? କିଛି ନୁହଁ। ଯାତ୍ରା ଜଗତ ଆଜି ଯେଉଁ କଳୁଷିତ ଅବସ୍ଥାରେ ପହଞ୍ଚିଛି, କିଛି ଅଳ୍ପ କିଛି ବିଶୃଙ୍ଖଳିତ କଳାକାରମାନଙ୍କ ପାଇଁ ଯାତ୍ରା ଜଗତ ଆଜି କଳୁଷିତ ହେବାକୁ ବସିଥିଲା। ମାଲିକମାନେ ଅତିଷ୍ଠ ହେଇଯାଇଥିଲେ। ଯେମିତି ଧାନରୁ ଅଗାଡ଼ିକି ବାହାର କରିବା ପ୍ରୋସେସଟା ଆପଣ ଜାଣିଛନ୍ତି, ଠିକ୍ ଏକ୍ଜାକ୍ଟ ସେଇଭଳିଆ। ଆଗ ବର୍ଷ ଆପଣ ଦେଖିବେ, ମାନେ ଯାତ୍ରା ଜଗତ ଏତେ ଶୃଙ୍ଖଳିତ ଚାଲିବ, ନ କହିବାର କଥା। ତେଣୁ କିଛି ବିଶୃଙ୍ଖଳିତ କଳାକାରଙ୍କୁ ମାନେ ବାହାର କରାଯିବ, ଏଇଟା ସୁନିଶ୍ଚିତ। ଏଇ ବିଷୟରେ ମାଲିକମାନେ ବହୁତ ମାନେ ସଜାଗ ହେଇସାରିଲେଣି। ଏଇ ଆଖଡ଼ା ପରେ ପରେ ସେ ସବୁ ସାଇଜ ହେଇଯିବ। ଧାନ ରହିବ ଦକ୍ଷିଣର, ଅଗାଡ଼ି ରହିବ ଉତ୍ତରର। ଏଇଠୁ ଆପଣମାନେ ଚିନ୍ତା କରୁଥିବେ ଯେ କ'ଣ ହବ ନାହିଁ। ଚର୍ଚ୍ଚା ଆରମ୍ଭ ହେଲାଣି, ମାଲିକ ସଂଘ ଭିତରେ ଫାଟ ସୃଷ୍ଟି ହେଲାଣି, ତାକୁ ନେଇ କ'ଣ କହିବେ? ପ୍ରଶ୍ନ ଉଠୁନି। କୌଣସି ମାଲିକଙ୍କ ଭିତରେ ସେମିତି ମନ ମନାନ୍ତର ନାହିଁ। ମାଲିକ ସଂଘ ସମସ୍ତେ ଏକ ଅଛନ୍ତି। ମାଲିକ ସଂଘ ଏକ ଅଛନ୍ତି ବୋଲି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଯାତ୍ରା ଜଗତ ଶୃଙ୍ଖଳିତ ହିସାବର ଚାଲିଛି ଆଉ ଚାଲିବ। ଆଉ ଗୋଟେ କଥା, ମାମୁନି ମ୍ୟାଡାମ ଅଭିଯୋଗ ଆଣିଥିଲେ, ଆପଣ ଯେତେବେଳେ ତାଙ୍କ ନାଁରେ ମୁହଁ ଖୋଲିଥିଲେ, ସେ କହିଥିଲେ କି ଆପଣ ଯାହା କିଛି କାରନାମା କରୁଛନ୍ତି କିମ୍ବା ଯୋଉ ମେଲୋଡି ଡ୍ୟାନ୍ସ ଝିଅକୁ ନେଇ ଆପଣ କୁଆଡେ ରୁମରେ ଶୁଅନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଏଇଟା କେତେ ଯୁକ୍ତିଯୁକ୍ତ ଏ କଥା? ସେଟା ଯାଜ୍ଞସେନୀ ମାଲିକକୁ ପଚାରିଲେ ସିଏ କହିବେ। କାରଣ ମୁଁ ଦିଟା ଅନୁଷ୍ଠାନ, ହଁ, ମୁଁ ଦିଟା ଅନୁଷ୍ଠାନର ଦାୟିତ୍ୱ ନେଇଛି। 2 ବର୍ଷ ହେଲା ମୁଁ ଯାତ୍ରା ଜଗତକୁ ଆସିଛି। ସିଏ କ'ଣ କହିଲା? ମୁଁ ଯେଉଁ ପାର୍ଟିକି ଯାଇଛି ଭାଙ୍ଗି ଯାଇଛି। ରଜା ରକମର ସେ ପାର୍ଟି ତିଆରି କରିଛି ଆଜ୍ଞା। ମାନେ ଯେଉଁ ଅନୁଷ୍ଠାନରେ ମୁଁ ହାତ ମାରେ, ସେ ଅନୁଷ୍ଠାନ କ'ଣ ହେଇଛି, ସେ ପ୍ରଥମେ ମୁଁ କରିଥିଲି ଆକାଶଗଙ୍ଗା, ସେଇଟା ନାମକରଣ ଚେଞ୍ଜ ହେଇକି ହେଇଛି ଯାଜ୍ଞସେନୀ। ଯାଜ୍ଞସେନୀର ସିଏ ଅଭିନୟ କରିବାକୁ ଗଲେ ତାକୁ 5 ବର୍ଷ ତପସ୍ୟା ଦରକାର। ସେକେଣ୍ଡ ଥିଙ୍ଗ, ଆକାଶଗଙ୍ଗା ଗୋଟେ ବର୍ଷ କମ୍ପ୍ଲିଟ୍ କରିଥିଲି। ସେକେଣ୍ଡ ଥିଙ୍ଗ, ପାର୍ବତୀ ଆଉ ରାଜନାତି ସେକେଣ୍ଡ ବର୍ଷ, ସିଏ ବି ବର୍ଷ କମ୍ପ୍ଲିଟ୍ ହେଇକି ଅପଡେଟ୍ ହେଇକି ଆଜ୍ଞା। ରହିଛି। ମାଲିକ ସବୁବେଳେ ଦେଖାଯାଉଛି ଯେ ନାଣ୍ଡୁ ବାବୁଙ୍କ ନାଁରେ ଅଭିଯୋଗ ଆସୁଛି, କିନ୍ତୁ ବାପି ପଣ୍ଡା ଯୋଉ କହୁଥିଲେ, ଯୋଉ ଭଳି ଭାବେ ଅଭିଯୋଗ କରୁଥିଲେ ଯେ ମାଲିକ ନାମରେ ଅଭିଯୋଗ କରୁଥିଲେ, କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ ମାମୁନିଙ୍କର ବି କୋଉଠି ନା କୋଉଠି ଦୋଷ ରହୁଛି। ବାପି ପଣ୍ଡା ଏହା ବାବଦରେ ଖୋଲିବେ କି, ମୁହଁ ଖୋଲିବେ କି? ବାପି ପଣ୍ଡାଙ୍କ ବିଷୟରେ ମୁଁ ମୁହଁ ଖୋଲିବା ଉଚିତ ହବନି। କେବଳ ଏତିକି ଜାଣିଛି ଯେ ବାପି ପଣ୍ଡାଙ୍କର ମୋର ବାଦ ବିବାଦ ଚାଲିଥିଲା, ଠିକ କଥା, କିନ୍ତୁ ସିଏ କେବେ ଆଜ୍ଞା ନାଟ ଫେଲ୍ କରିନାହାନ୍ତି। ନରି ପଣ୍ଡା ବାଦ ବିବାଦ ଚାଲିଥିଲା, କିନ୍ତୁ ସିଏ କେବେ ଆଜ୍ଞା ନାଟ ଫେଲ୍ କରିନାହାନ୍ତି। ତେଣୁ ତାଙ୍କ ବିଷୟରେ ଆଉ ମୁଁ କିଛି କହିବିନି। ଏତିକି ଗୋଟେ ଭଲ ଇଏ ଦେବି ଯେ ଆକ୍ଚୁଆଲି ପ୍ରକୃତରେ ସେମାନେ କଳାକାର, କଳାକୁ ନେଇକି। ଶେଷ ପ୍ରଶ୍ନ ରହିବ, ରାଣୀ ପଣ୍ଡା ନୂଆ ଯାତ୍ରା ପାର୍ଟି କରିଛନ୍ତି। Welcome. କେତେ ଦୂର ଆପଣ ତାଙ୍କ ପାର୍ଟିରେ ମ୍ୟାନେଜର ରହିବେ କି ଏବଂ ତାଙ୍କୁ ହେଲ୍ପ କରିବେ କି? ତାଙ୍କ ପାର୍ଟିରେ ମୁଁ ମ୍ୟାନେଜର ରହିବିନି। ରାଣୀ ପଣ୍ଡା ମୋ ସାନ ଭଉଣୀ, ସିଏ ଗୋଟେ ଯାତ୍ରା ପାର୍ଟିର ମାଲିକ ହେବାକୁ ଯାଉଛି, ସଂଘର ସେ ମିଶିବ ନିଶ୍ଚିତ। ତେଣୁ ଯଦି କେତେବେଳେ କିଛି ଆବଶ୍ୟକ ପଇଲା, ଯଦି ସେ ସାହାଯ୍ୟ ମାଗିଲା, ଗୁଣ୍ଡୁଚି ମୂଷା ଭଳିଆ ମୁଁ କିଛି ବି ତାକୁ ସାହାଯ୍ୟ କରିବି, କାରଣ ସିଏ ହେଉଛି ମୋ ସାନ ଭଉଣୀ, ବ୍ୟକ୍ତିଗତ ସମ୍ପର୍କ ତାର ମୋର ଭଲ। ତେଣୁ ସମସ୍ତଙ୍କୁ ଗୋଟିଏ ମୋର କଥା ରହିବ, ଯେଉଁ କଥା ଭାଇ ପଚାରିଲେ, ଇଏ ବାଦ ବିବାଦର ଅନ୍ତ କେବେ ହେବ? ଆଖଡ଼ା ଭିତରେ ଏ ବାଦ ବିବାଦ ସବୁ ଅନ୍ତ ଘଟିଯିବ, କିଛି ଅସୁବିଧା ନାହିଁ। ଯାତ୍ରା ଜଗତ ଶୃଙ୍ଖଳିତ ହିସାବରେ ଚାଲିବ। କମିଟି ମାନଙ୍କୁ ଆଗ ବର୍ଷକୁ ଆଉ ଟେନସନ୍ ନାହିଁ। ଇଏ ଯେଉଁ 5 ଲକ୍ଷ 4 ଲକ୍ଷ ଆଡ଼ଭାନ୍ସ ଦେଉଥିଲେ, ସେ ସିଷ୍ଟମ୍ ନାହିଁ। ବହୁତ କମ୍ ପଇସା ଆଡ଼ଭାନ୍ସ ଦେବେ, ଟିକେଟ୍ ମୂଲ୍ୟ ମଧ୍ୟ ବହୁତ କମ୍ ରହିବ। ମାଲିକମାନେ ତାର ବିଚାର ବିମର୍ଶ କରୁଛନ୍ତି। ତେଣୁ ଯାତ୍ରା ଜଗତ ବହୁତ ଶୃଙ୍ଖଳିତ ହିସାବରେ ଚାଲିବ। କିଛି ଖୁବ୍ କମ୍ ଦିନ ଭିତରେ ଇଏ ବିଶୃଙ୍ଖଳିତ କଳାକାରକୁ ସାଇଟ୍ କରାହେବ।